ଭାବୁଥିଲ ପ୍ରେୟାର କ୍ଲାସ୍ ନ ଆସିଲେ ଚଳିବ, ଭାବୁଥିଲ ପ୍ରେୟାର କ୍ଲାସ୍ ନ ଆସିଲେ ଚଳିବ, ଆଟେଣ୍ଡାନ୍ସ ପଡ଼ିଗଲେ ସବୁ କାମ ସରିଯିବ। କିନ୍ତୁ ନିୟମିତ ନ ଆସିଲେ ସବୁଦିନ ପାଟି, କିନ୍ତୁ ନିୟମିତ ନ ଆସିଲେ ସବୁଦିନ ପାଟି, ଘରେ ତୁମ ବାଜୁଥିଲା ଫୋନର ଘଣ୍ଟି। ଭାବୁଥିଲ ଡାଏଟ୍ ଏକ କଲେଜ, ଭାବୁଥିଲ ଡାଏଟ୍ ଏକ କଲେଜ, ଚାଲିବ ଏଠି ତୁମର ଦାଦାଗିରି, ଚାଲିବ ଏଠି ତୁମ ଦାଦାଗିରି, କିନ୍ତୁ ଘଟଣା ଓଲଟିଗଲା, କିନ୍ତୁ ଘଟଣା ଓଲଟିଗଲା। କ'ଣ ହେଲା? ହାତ ପାଦେ ତୁମ ବନ୍ଧା ହେଲା ଡୋରି, ହାତ ପାଦେ ତୁମ ବନ୍ଧା ହେଲା ଡୋରି। 10ରୁ 4 ବସି ଏତେ କାମ କଲ, 10ରୁ 4 ବସି ଏତେ କାମ କଲ, ପ୍ରଶିକ୍ଷଣ ମାଧ୍ୟମରେ ଜ୍ଞାନ ବଢ଼ାଇଲ। ରାତି ରାତି ଅନିଦ୍ରା ହୋଇ ଲେଖିଲ ଆସାଇନମେଣ୍ଟ ପ୍ରୋଜେକ୍ଟ, ରାତି ରାତି ଅନିଦ୍ରା ହୋଇ ଲେଖିଲ ଆସାଇନମେଣ୍ଟ ପ୍ରୋଜେକ୍ଟ, ମନକୁ ନ ଲେଖି ଉଠାରିଲ। ରାତି ରାତି ଅନିଦ୍ରା ହୋଇ ଲେଖିଲ ଆସାଇନମେଣ୍ଟ ପ୍ରୋଜେକ୍ଟ, ମନକୁ ନ ଲେଖି ଉଠାରିଲ ଫରୱାର୍ଡେଡ୍ PDF। କେବେ କେବେ ନିଜେ ନ ଲେଖି ଅନ୍ୟ ହାତେ ଲେଖାଇଲ, କେବେ କେବେ ନିଜେ ନ ଲେଖି ଅନ୍ୟ ହାତେ ଲେଖାଇଲ। ପଡ଼ି ଉଠି ଡାଏଟ୍ରେ ଆସି କରିଲ ଦାଖଲ। DLM ତିଆରି କରି କରି ଖେଳ ତୁମେ ଘାଇଲା, DLM ତିଆରି କରି କରି ଖେଳ ତୁମେ ଘାଇଲା। ବେଳେବେଳେ ଭାବୁଥିବ ମୋର ଡାଏଟ୍ରେ ଆଡ଼ମିସନ୍ କାହିଁକି ହେଲା। DLED ନ କରିଥିଲେ ଭାରି ଭଲ ହୋଇଥାନ୍ତା, DLED ନ କରିଥିଲେ ଭାରି ଭଲ ହୋଇଥାନ୍ତା। ଆଉ କେଉଁ ପାଠ ପଢ଼ିଥିଲେ ମନ ଗଗନରେ ଉଡ଼ିଥାନ୍ତା। ଭାବୁଥିଲ ବଡ଼ ପିଲା ଆମେ, କେବେ କାହାର ଗାଳି ପଡ଼ିବନି ଆମକୁ, ଭାବୁଥିଲ ବଡ଼ ପିଲା ଆମେ, କେବେ କାହାର ଗାଳି ପଡ଼ିବନି ଆମକୁ। କିନ୍ତୁ ପ୍ରତିଟି ଭୁଲରେ ଗାଳି ଏକ ଟର ବର୍ଷା ହେଉଥିଲା ତୁମକୁ। ଭୁଲିବନି କେବେ ବି ସେସବୁ ଗାଳିକୁ, କେଉଁ ପରିସ୍ଥିତିରେ ମିଳିଥିଲା ସେ ଉପହାର ତୁମକୁ। ହେଲେ ତୁମ ବିନା ଡାଏଟ୍ ଲାଗେ ନିରସ, ଭବିଷ୍ୟତ ହେଉ ତୁମ ସର୍ବଦା ସରସ। ତୁମ ବିନା ଡାଏଟ୍ ଲାଗେ ନିରସ, ଭବିଷ୍ୟତ ହେଉ ତୁମ ସର୍ବଦା ସରସ। ଭୁଲିପାରିବୁନି ତୁମ ଶ୍ରଦ୍ଧା ଓ ସମ୍ମାନ, ଭୁଲିପାରିବୁନି ତୁମ ଶ୍ରଦ୍ଧା ଓ ସମ୍ମାନ, ତୁମେମାନେ ଯେ ଆମର ହୃଦୟ ସ୍ପନ୍ଦନ। ଶେଷରେ ଏତିକି କାମନା ଦେବତାଙ୍କ ପାଶ, ସବୁକାଳେ ତୁମ ପାଇଁ ରହିଥିବ ଆଶିଷ, ସବୁକାଳେ ତୁମ ପାଇଁ